ମୁଁ ବାବୁଙ୍କ ପାଇଁ ଚା ନେଇ ଆସୁଛି। ଲାଗିଲା ଲାଗିଲା ଟକା ଲାଗିଲା। ବୁଦ୍ଧିକୁ ଟିକେ ତାରିଫ କରିବାକୁ ପଡ଼ିବ ସିମରାରେ। ଆରେ ତମ ଘରେ ଏତେ ସୁନ୍ଦର ଗୋଲାପ ଫୁଲଟିଏ ଅଛି, କାହିଁ ତ ମୋତେ କ'ଣ କହିନା? କାହିଁ ସିମରାରେ ଏ କ'ଣ ତମଠୁ ଏତେ ସୁନ୍ଦର ହୋଇପାରିବ? ଆରେ ମୋର କହିବା କଥାଟା ହେଲା, ଏ ଗୋଲାପ ଫୁଲଟା ସିନା ମନ୍ଦିରରେ ଜାଗା ପାଇବନି, ହେଲେ କାଳୀଶଙ୍କରର ମନୋରଞ୍ଜନ ଖୋରାକିଟା ହବ ନା। ସତ କହୁଛି ନା ରେ? ଠିକ ଅଛି ସୀମା, ମୁଁ ଏକା ସେଇ କଥା ବୋଲି ଭାବୁଛି। ଆଇଡ଼ିଆ ଏକ ଗୁଡ ଆଇଡ଼ିଆ। ଆରେ ଶୁଣ, ଆମ ପାଖକୁ ଟିକେ ଆସ। ଆମ ପ୍ଲାନ୍ ଯଦି କିଏ ଶୁଣିଦବ, ଆମ ପ୍ଲାନ୍ ସବୁ ମାଟିରେ ମିଶିଛି। ତାହେଲେ ଶୁଣ, ଏସବୁ କ'ଣ ହେଉଛି? ଏ ଘର ନା ବାଇଟି କୋଠି? ପବିତ୍ର ମନ୍ଦିର ଭିତରେ ଏ ଲୋକଟାର କାମ କ'ଣ? ଧରମ ଭାଇ ଥାଉ ଥାଉ ଥାଉ, ଆଉ ଅଧିକ କରିବାକୁ ଚେଷ୍ଟା କରନି। ତା ନହେଲେ ଏ ଆଖି କାନ ଦୁଇଟା ତାର ସଂଜ୍ଞା ହରାଇବ। ଆରେ ଭାଇ ଭଉଣୀ ସମ୍ପର୍କ ପ୍ରତି ପବିତ୍ର ସମ୍ପର୍କ। ଆଉ ତୁମ ଭଳି ଏ ଭାଇ ଭଳି ସମ୍ପର୍କ ଦେଖିଲେ ଲୋକମାନେ ଛେପ ପକେଇବେ, ଛେପ। ଭାଇ এই চা নিও। ମୋ ଦାମୀ ପୋଷାକଟାକୁ ନଷ୍ଟ କରିଦେଲ ସୀମା। ମୋ ପୋଷାକଟାକୁ ନଷ୍ଟ କରିଦେଲା ସୀମା। ତୁମ ସ୍ତ୍ରୀ ଉପରକୁ ହାତ ଉଠେଇବାକୁ ସାହସ କଲୁ କେମିତି? ଆମ ଦେବୀ ଭଳି ଭାଉଜ ଉପରକୁ ହାତ ଉଠେଇ ଦେଲେ ତ ମୁଁ ସମ୍ଭାଳି ପାରିଲିନି ଭାଇ। ହାତଟା ଆପେ ଉଠିଗଲା। ଚନ୍ଦନ, ଯୋଉ ହାତରେ ତୋ ବଡ଼ ଭାଉଜ ଉପରକୁ ହାତ ଉଠେଇଥିଲୁ ସେଇ ହାତରେ ଯା ବୁଲବା। ମୋର ଭୁଲ ହେଇଯାଇଛି ଭାଉଜ, ତମେ ମତେ କ୍ଷମା କରିଦିଅ। Come on!
ଖରାରେ ଟିକେ ଚାଲି ଚାଲି ଆସିଲି ତ ସେଇଥିପାଇଁ ଟିକେ ମୁଣ୍ଡଟା ବୁଲେଇ ଦେଲା। ତମେ ମାନେ କେହି ବ୍ୟସ୍ତ ହବା ଦରକାର ନାହିଁ, ଆପେ ଆପେ ଠିକ ହେଇଯିବ ରେ। ନାଇଁ ଭାଇ ନାଇଁ, ତମ ଆଖି କହୁଛି ତମେ ନିଶ୍ଚୟ କିଛି ଲୁଚଉଛ। ଏ ପାଗଳା, ଆରେ ମୋର କଣଟା ଏତେ ମୁଁ ତତେ ଲୁଚେଇବି କହିଲୁ? ଦେଖ ସୁମନ, ଏ ତୁଇ ମୋର ଭାଇ ଭିତରେ ପରିବାର ଯଦି ଅଛି କରିବ, କିନ୍ତୁ ଏ ଘରେ ମୋ ଗୋଟେ ସେକେଣ୍ଡ ବି ରହିପାରିବିନି। ଏ ମୁହୂର୍ତ୍ତରେ ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି। ନାଇଁ ବୋଉମା, ତମେ ଏତେ ବଡ ନିଷ୍ପତ୍ତି ତ ନିଅ ନା। ତମେ ଘର ଛାଡି ଚାଲିଗଲେ ଲୋକେ ଆମକୁ କଣ କହିବେ? ଆମ ଘରର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ। ଚୁପ୍ କର, ତମ ସମ୍ମାନ ଯିବ କି ରହିବ? ସିଦ୍ଧାର୍ଥ ମୋର କିଛି ଦରକାର ନାହିଁ। କହିଦିଅ। ବାପା ଆରେ ମତେ ଡାକିଲେ ତମର ଦରକାର ନାହିଁ, ମୁଁ ନିଜେ ଆସି ଯାଇଛି। ଏଥର କୁହ, ଆରେ କାହିଁକି ଡାକୁଥିଲ? ବାପା ମୁଁ କଣ କହୁଥିଲି କି ଆମେ ଆମେ ଆରେ କଣ ଆମେ ହଉଛୁ? କଣ ହଉଛି ସବୁ କଥା କହୁନ କାହିଁକି? ଦେଖନ୍ତୁ ବାପା, ସୀମାକୁ ନେଇ ଏ ଘରେ ବାରମ୍ବାର ସମସ୍ୟା ସୃଷ୍ଟି ହେଉଛି। ତେଣୁ ଆମେ ଡିସାଇଡ୍ କରିଛୁ ଏ ଘର ଛାଡ଼ି ଚାଲିଯିବୁ। ମୋର ଆଉ କିଛି ଉପାୟ ନାହିଁ ବାପା। ନାଇଁ ରେ ସୁମନ, ଆରେ ତୁ ଏତେ ବଡ ନିଷ୍ପତ୍ତି ନିଏ ନା। ଆମେ ପରା ଏ ବର ଗଛର ଗୋଟିଏ ଗୋଟିଏ ଡାଳ। ଆମେ ଆମର ସ୍ୱାର୍ଥ ପାଇଁ ଯଦି ତାଠାରୁ ଦୂରେଇ ଯିବ, ଏ ଦୁଇଟା ବର ଗଛଟା ଆମକୁ ଝୁରି ଝୁରି ମରିଯିବ ସିନା, ଆଉ ତାର କଣ ଉପାୟ ଅଛି? ମୁଁ ତତେ ନେଉଟାଉଛି ରେ ସୁମନ, ତୁ ଏ ଘର ଛାଡ଼ି ଯାଏନା। ଶୁଣ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ତୁ ମୋତେ ଏ ଘର ନିର୍ଭର କରୁନି ନା। ମୁଁ ଏ ଘର ଛାଡ଼ି ଚାଲିଗଲେ ତୋ ମନରେ କିଛି ଅସୁବିଧା ହବନି। କିଛି ଅସୁବିଧା ଖାଉ ଭାଇ ଖାଉ, ଏ ପଥର ଉପରେ ମୁଣ୍ଡ ପିଟି ଦେଲେ କିଛି ଲାଭ ହେବନି। ମୁଣ୍ଡ ପିଟି ରକ୍ତ ବହିଯିବ ସିନା, ହେଲେ କିଛି ପ୍ରତିକ୍ରିୟା ମିଳିବନି। ବରଂ ଭଲ ହେବ ଆମେ ଏ ଘର ଛାଡ଼ି ସମସ୍ତେ ଚାଲିଯିବା। ଆଚ୍ଛା ସୁମନ, ମୁଁ ଗୋଟିଏ କଥା ଏ ପର୍ଯ୍ୟନ୍ତ ବୁଝିପାରିନି। ଆମେ ଏ ଘର ଛାଡ଼ି ଯିବା ପାଇଁ କହିଲେ ଏମାନେ ସବୁ ମନା କରୁଛନ୍ତି କାହିଁକି? ମନା କରିବେନି କାହିଁକି? ବସି ଖାଇବା ଗୋଟେ ଅଭ୍ୟାସରେ ପଡ଼ିଗଲେଣି ନା। ଆମେ ଏଠୁ ଚାଲିଗଲେ ସେ ଆଉ ବସି ଖାଇପାରିବେନି। ତାକୁ ଖଟିବାକୁ ପଡ଼ିବ, ଆଉ କାମ କଲେ ତାଙ୍କ ଦେହକୁ କଷ୍ଟ ଲାଗିବ। ଅପା, ମୁଁ ଠିକ୍ କହିଲି ନା? ତୁ ଠିକ କହିଛୁ ନା ଭଉଣୀ। ଭାଉଜ, ତମ ମୁଣ୍ଡ ଖରାପ ହେଇଗଲାଣି ନା କଣ? ସେଦିନ ଭାଇଙ୍କ ଦେହରୁ ବହୁତ ରକ୍ତ ବୋହି ଯାଇଥିଲା, ଆଉ ଡକ୍ଟର ବୁଝାଇ କହିଥିଲେ ପେସେଣ୍ଟକୁ 6 ମାସ ରେଷ୍ଟ ଦରକାର। ଆଉ ତାହା ମଧ୍ୟ କହିଥିଲେ ଫଳମୂଳ ଖାଇବାକୁ ଦେବାକୁ। ଆମେ ତ ଫଳମୂଳ ଖାଇବାକୁ କେବେ ଦେଇପାରୁନେ, ହେଲେ ଭଲରେ ମୁଠେ ତ ଖାଇବାକୁ ଦେଇପାରୁନେ। এই ଅବସ୍ଥାରେ ତମେ କହୁଛ କାମ କରିଯିବାକୁ? ତାଙ୍କର କଣ ଅବସ୍ଥା ହେବ ତମେ ଜାଣିପାରୁଛ ଭାଉଜ? ତାମାନେ ତୁ କଣ କହିବାକୁ ଚାହୁଁଛୁ? ଆମେ ଘରେ ମାଡ଼ ଗାଳି ଖାଇ ପଡ଼ି ରହିଥିବୁ, ଆଉ ଆମର ରୋଜଗାର ଟଙ୍କାରେ ତମମାନେ ସବୁ ଅଏସ୍ କରିବ ଅଏସ୍, ପୁଣି ଆମକୁ ଅପମାନ ପରେ ଅପମାନ ଦେଇ ଚାଲିଯିବ ନା। ଆଜି ଆମେ ଘର ଛାଡ଼ି ନିଶ୍ଚୟ ଚାଲିଯିବୁ। ଆରେ ସୁମନ, ଛାଡ଼ି ଚାଲି ଯା ନା ରେ। ଆରେ ତୁ ଏ ଘର ଛାଡ଼ି ଚାଲିଗଲେ ସବୁ ପାଇଁ ବହୁତ ତଳ ଆମେ ଗାଁ ନା ରେ। ଠିକ ଅଛି ବାପା, ଏ ଘରର ମାନ ସମ୍ମାନ ଆଉ ତମର ମୁଣ୍ଡ ତଳକୁ ନ ହେବା ପାଇଁ ଏ ଘରେ ମୁଁ ରହିପାରିବି, ବଟ୍ ଗୋଟେ ସର୍ତ୍ତରେ। ଆଉ ଯୋଉଟା ତମେ ମାନେ ଯଦି ମୋ ସର୍ତ୍ତରେ ରାଜି, ତାହେଲେ ଘରେ ମୁଁ ରହିବି, ତା ନହେଲେ ଏ ଘର ଛାଡ଼ି ଚାଲିଯିବି। ଏ ସୁମନ,
ଆଉ ଗୋଟେ କଥା ଶୁଣି ରଖ ଭାଇ, ବାପା ହେଉଛନ୍ତି ବଡ଼ ପୁଅର, ତେଣୁ ବାପା ତୁମରି ପାଖରେ ରହିଯାଆନ୍ତୁ। ଆଉ ବାପାଙ୍କର ମାସିକ ଖର୍ଚ୍ଚ ବାବଦକୁ ଯେତିକି ଟଙ୍କା ସେଟା ମୁଁ ଦେଇଦେବି। ଆରେ ଥାଉ। ଆରେ ତମେ ମୋ ପାଇଁ ଟଙ୍କାଟେ ଖର୍ଚ୍ଚ କରିବା ଦରକାର ନାହିଁ କି ମୁଁ ମୋ ଟଙ୍କାଟେ କରିବା ଦରକାର ନାହିଁ। ଆରେ ତମେ ମାନେ କେମିତି ତମ ସ୍ୱାର୍ଥ ପାଇଁ ବଞ୍ଚିବାର ବାଟ ବଞ୍ଚିପାରିବ। ଆରେ ମୁଁ ବି ସେମିତି ମୋ ପାଇଁ ମୋ ବାଟ ବାଛି ସାରିଛି। ଆରେ ତାର ଗୋଟିଏ ମୁହୂର୍ତ୍ତ ମୁଁ ଏ ଘରେ ରହିବିନି। କାହିଁକି ନା ଏଠି ପରା ସକାଳ ସୂର୍ଯ୍ୟ ସଞ୍ଜ विधायक नवल सामल किसी आमको वक्ता शुणाइबे। आज संबर्धना उत्सव में उपस्थित टिकटगुड़ा ग्रामवासी वृंद तथा ब्राह्मण देवी पाठार सदस्य माने एवं आम माननीय विधायक नवनिर्वाचित स्वाधीन विधायक नवल सामल नमस्कार। बंधुगण आपण समस्त जानिथिबे हमर ए युवक माने असौठ करे पे गोटे कोठार अभाव थिला। आमे पंचायत आरंभ करी मंत्री नेता पर्यंत जेते दौड़िले भी हमको कौनसी सुफल मिल पारानी। परिशेष में ए मानव विधायक निजस्व पांठि आम गाँव गोटे क्लब गोटे स्थापन करागला। तेणु मु समस्त अनुरोध करुच्ची करताली माध्यम मानव विधायक को अभियान ज्ञापन करंतु। बंधुगण आपण समस्त जानिथिबे वर्तमान आम अंचल निशा कारबार द्रुत गति वृद्धि पाउछ जहाँफल कि शिक्षित युवक मैंने आज प्रथमस्थ होउछन्ति। मु मान्यवर विधायक अनुरोध करुच्ची ए अंचल असामाजिक व्यक्ति मैंने जो कि निशा कारबार करछन्ति सेमानक विरुद्ध दृढ़ कार्यानुष्ठान ग्रहण करिया पाई। परिशेष में मु विधायक अनुरोध करुच्ची आम गाँव लोक मान किसी वक्तव्य रखुन। जय हिंद। जय जगन्नाथ। टिकिरिपड़ा ग्रामर आपण वृद्धवनिता एवं मोर उपस्थित दर्शक समाज को मोर कोटि कोटि नमस्कार। बंधुगण मु आपण मानकर
ନେତା ନୁହେଁ କି ଲିଡର ନୁହେଁ, ମୁଁ ହେଉଛି ଆପଣମାନଙ୍କର ସେବକ ମାତ୍ର। ଭଗବାନ କରନ୍ତୁ ଆପଣମାନଙ୍କର ସେବାରେ ଯେମିତି ମୋର ତ୍ରୁଟି ନୁହେଁ। ପ୍ରଥମେ ମୁଁ ମୋର ସାନ ଭାଇ ଆଦର୍ଶକୁ ଧନ୍ୟବାଦ ଜଣାଇବି। ସେ ତା ନାଁଟା ଯେମିତି ଆଦର୍ଶ, କାମରେ ସେମିତି ଆଦର୍ଶର ବ୍ୟକ୍ତିତ୍ୱ। ସେ ଯେତେବେଳେ ମୋ ପାଖକୁ ଆସେ ସେ ଗାଁ ଏବଂ ଆଖପାଖ ଅଞ୍ଚଳର ଲୋକମାନଙ୍କ ବିଷୟରେ ସେ ମୋ ପାଖରେ ଜଣାଏ। ଆପଣମାନେ ଯେଉଁ ଆଶା ଭରସା ନେଇ ମୋତେ ବିଧାୟକ ଭାବେ ନିର୍ବାଚିତ କରିଛନ୍ତି, ମୁଁ ଆପଣମାନଙ୍କର ସେ ଆଶା ଭରସାକୁ କେବେ ହେଲେ ତ୍ରୁଟି କରିବାକୁ ଦେବିନି। ଥରେ ନିଶା କାରବାର କରି ଯୁବକମାନଙ୍କୁ ପଥଭ୍ରଷ୍ଟ କରାଉଥିବା ସେ ଧନଲୋଭୀ ରାକ୍ଷସମାନଙ୍କ ବିରୁଦ୍ଧରେ ଆଜିଠାରୁ ମୋର ଅଭିଯାନ ଆରମ୍ଭ ହେବ। ମୁଁ ମୋର ବକ୍ତବ୍ୟ ସାଏଁ କରୁଛି। ମୁଁ ବିଧାୟକ ନରହର ସେବକ କହୁଛି ଟିକିରିପଡ଼ା ଗ୍ରାମରୁ। ହ୍ୟାଲୋ আরে করি করাও ঠায়ে কইনো অন্য গপি নাই। ଆପଣମାନେ କିଏ ଅଟେ? ଆପଣମାନଙ୍କ ଉଦ୍ଦେଶ୍ୟ କ'ଣ? ତୁମମାନଙ୍କର ଷଡ଼ଯନ୍ତ୍ର? ତୁମ ମୋ ଠାରୁ ତୁମ କି କାମ? তোর সাথে আমরা দিকে সবাই খেলবো কবাই। ମୁଁ ହେଉଛି ଅଞ୍ଚଳର ବିଧାୟକ। ମୁଁ ତୁମକୁ ସାଙ୍ଗେ ସାଙ୍ଗେ ପୋଲିସରେ ଦେବି। আরে ছোট মোটো আরে সারা বিধায়কটা কোন কইলা কি রে? আরে এ সারা পক্ষা মুখ করে পুলিশ কে দেই দেব। লাগিলা লাগিলা নক্কা লাগিলা। আরে বলো আরে মোবাইলটা তাকে দেই দে রে। বিচরা জীবনটা বলছি ହ୍ୟାଲୋ ହ୍ୟାଲୋ ମୁଁ ବିଧାୟକ ନରହର ସେବକ କହୁଛି। ହ୍ୟାଲୋ ହ୍ୟାଲୋ କହୁଛି ଆପଣ ମୋତେ ଛାଡ଼ି ଦିଅନ୍ତୁ। ମୁଁ ଲୋକମାନଙ୍କର ଉନ୍ନତି ପାଇଁ କଥା ଦେଇଥିଲି। ମୁଁ ଯଦି ମରିଯାଏ ତାହେଲେ ସେମାନଙ୍କର ସେ ଆଶା ଭରସା ସବୁ ଧୂଳିସାତ ହୋଇଯିବ। লাগিলা লাগিলা নক্কা লাগিলা। কোন ভুলে গপর বদিটা কেটে লেউড়া হইছিল না। এরে সেদিন ও কথা দেই শুনিলে ଆଉ ସେଇଦିନ ଆମକୁ ମିଳିଥିଲା ପୋଲିସ ମାନଙ୍କ ଠାରୁ ଲାଠିଚାର୍ଜ ଆଉ ନେତା ମନ୍ତ୍ରୀଙ୍କ ଠାରୁ ଲାଞ୍ଚନା। ହେଲେ ତୁମ କାହିଁ ସେମାନେ ବ୍ୟବହାର କଲେ? ଆଉ ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଶୁଣିବ ଭାଇ ଆରେ ତ ଧୈର୍ଯ୍ୟ ଅଛି ନା ଶୁଣିବ ଆରେ ତ ଯଦି ତ ଧୈର୍ଯ୍ୟ ଅଛି ତାହେଲେ ଶୁଣ। ସେଦିନ କଥା ମନେ ପଡ଼ିଲେ ମୋ ଦେହରେ ବହୁଥିବା ରକ୍ତ ଗୁଡ଼ିକ ଖାଲି ଭୋଟେଡ୍ ବସେଇଲେ ଆରେ ଶୁଣିବ ତାହେଲେ ଶୁଣ। ସେଦିନ ମୋ ବାପା ଡ୍ୟୁଟିରେ ଥାନ୍ତି। ଗୋଟେ ହସ ଖୁସିର ପରିବାର ହସ ଖୁସିରେ ଫାଟି ପଡୁଥିଲା। ଏବେ ଗୋଟିଏ ଅଦିନିଆ ଝଡ଼ ଆସି ଆମ ପରିବାରଟାକୁ ଛାରଖାର କରିଦେଲା। ହେଲେ ମୋ ବାପା ସେଦିନ ଡ୍ୟୁଟିରେ ଥାନ୍ତି। ଗୋଟେ ଗରିବ ଅସହାୟ ଝିଅଟେ ଚାକିରି ପାଇଁ କେତେ ଆଶା ନେଇ ମନ୍ତ୍ରୀଙ୍କ ପାଖକୁ ଆସିଥିଲା। ହେଲେ ସେଇ ମନ୍ତ୍ରୀ ତାକୁ ବଳାତ୍କାର କରି ସମୁଦ୍ର ପାଇଁ ତଟି ଯିବେ ପାରିଦେଲା। ଆଉ ତାପରେ ସେଇ ସବୁ ଦୋଷକୁ ମୋ ବାପାଙ୍କ
ଦେଇଦେଲା ଆଉ ତାପରେ କଣ ହେଲା? ଆଉ ତାପରେ ସେଦିନ କାଠଘରରେ ଠିଆ ହେଇ ମୋ ବାପା ଯେତେ ଚିତ୍କାର କରି କହିଲେ ହେ এই বড় কোনটাକୁ ଇଙ୍ଗିତରେ ଚାଲୁଥିବା ଅନ୍ଧଆଇ ମୋ ବାପାଙ୍କୁ ମିଛ ସାକ୍ଷୀମାନଙ୍କୁ ଏତି କରି ମୋ ବାପାକୁ ଆଜୀବନ କାରାଦଣ୍ଡକୁ ବଟେଇ ଦେଲେ ହେଲେ ସେଦିନ ଠାରୁ ମୁଁ ଶପଥ କଲି ଏ ସ୍ୱାର୍ଥପର ସମାଜରେ ମୋର କାହାରିକୁ ବଞ୍ଚିବାକୁ ଦେବିନି କାହାରିକୁ ବଞ୍ଚିବାକୁ ଦେବିନି ବୁଝିପାରୁଛି ହେଲେ ଗୋଟିଏ ଲୋକର ଭୁଲ ପାଇଁ এই ସବୁ ନିରୀହ ଲୋକମାନଙ୍କ ବିରୋଧରେ ଏମିତି ଷଡ଼ଯନ୍ତ୍ର କରିବା ଠିକ ନୁହେଁ। ଭଗବାନ ପରେ ଗୀତାରେ କହିଛନ୍ତି ନିଜ ସୁଖ ପାଇଁ କରିଥିବା କର୍ମ କ୍ଷଣିକ ପାଇଁ ଆନନ୍ଦ ଦେଇଥାଏ। ଆଉ ସେଗୁଡ଼ିକୁ ତୁମେମାନେ ସବୁ ଏକା ଆକୃଷ୍ଟ ଭାବେ ସବୁ ଭୁଲିଯାଅ ଆଉ ଦେଖିବ ତୁମର ସେ ହଜିଲା ଦିନ ଗୁଡ଼ିକ ନିଶ୍ଚୟ ସବୁ ଫେରି ଆସିବ। ସୁଖ ସ୍ୱପ୍ନ ବେରେ ଭୁଳେଇ ସମୁଦ୍ରରେ ମୋର ସୁଖ ସ୍ୱପ୍ନ ଆସିବ କେଉଁଠୁ ଆମେ ଆମେ ଠିଆ ହବ ଯାଇଥିବେ ଆମେ ଯାଅ ତୁମ ଭଳି ମଧ୍ୟ ନେଇ ଆସ ଏ ସମାଜବାଦୀ ବିଧାୟକଟାକୁ ଉପରକୁ ବଢେଇ ଦବ ଆଉ ସେଇଠି ସେ ବସି ସମାଜର ସେବା କରିବ ସେବା ଆମେ ଠିଆ ହବ ଯାଇଥିବେ ଆମେ ଯାଅ